ଚୈଜନା ସାଙ୍ଗମାନେ ସୋ ଗଣେଶ ପୂଜା ଦିନ ଏତେ ଖଟଣି ପରେ ତାପରେ ଟିକେ ଆମେ ବୁଲିବା ପାଇଁ ଇଚ୍ଛା ହେଲା। ସୋ ବର୍ଷା ଝିପଝିପ ପକଉଥା ତା ସହିତ ଏଇ ଭୁବନେଶ୍ୱର ରିମଝିମ ପାଗ। ସୋ ଅପେକ୍ଷା କରୁଣୁ ଜଲ୍ଦି ଜଲ୍ଦି ପଳେଇଲୁ ରାଧାବାବୁଙ୍କର ମୋର ବୁଲିବା ପାଇଁ ବାଇକ୍ରେ। ସୋ ସେତିକିବେଳକୁ ଆମର ହଠାତ୍ ମନେ ପଡ଼ିଲା ଯେ ମୁଁ ଇନ୍ଷ୍ଟାରିଲ୍ରେ ଦେଖିଥିଲି ଗୋଟେ ଜାଗାରେ 45 ଫୁଟର ମୂର୍ତ୍ତି ହେଇଛି। ସୋ ରିସର୍ଚ୍ଚ କରିକି ଜାଣିଲୁ ଯେ ତଳ ପଡ଼ିଆରେ। ସୋ ଆମେ ପାଖାପାଖି ତା ପାଖରେ ଥିଲୁ 5 କିଲୋମିଟର ଦୂରରେ। ସୋ ମାଡ଼ିଗଲୁ ତା ପାଖକୁ। ବିଶ୍ୱାସ କରନ୍ତୁ ଏ ମୂର୍ତ୍ତିଟା ଢେର ବଡ଼ ହୋଇଥିଲା, ଆମେ ଯେତିକି ଭାବିଥିଲୁ ତାର ଅଧିକ ହୋଇଥିଲା। ସୋ ମୂର୍ତ୍ତି ବି ସୁନ୍ଦର ଦେଖାଯାଉଥିଲା, ଲୋକମାନଙ୍କ ଭିଡ଼ ଗୋଟେ ଅଗଲା ପ୍ରକାର ଥିଲା। ସୋ ବଢ଼ିଆ କାଦୁଅ ହୋଇଯାଇଛି, ଏତେ ଲୋକ ଆସିକି ବୁଲିବା ଲାଗି ଯାଇଛନ୍ତି। ସୋ ପାଖରେ ଯାଇକି ଠାକୁରଙ୍କୁ ଦେଖିଲା ବେଳକୁ ଆମ ଆଖି ପାଉନି। ବିଶ୍ୱାସ କରନ୍ତୁ ଏଡ଼ ବଡ଼ ମୂର୍ତ୍ତିଟେ ହେଇଛି, ସେଠି ଲୋକ ଠିଆ ହେଲେ ପୁରା ପିମ୍ପୁଡ଼ି ପୁରା ଦେଖାଯାଉଛନ୍ତି। ସୋ ଲୋକ ତ ଅଗଲା ପ୍ରକାର ଥିଲେ, ଖାଲି ସମସ୍ତେ ଫଟୋ ସୁଟରେ ଲାଗିଥିଲେ। ସୋ ମୁଁ ପାଖରେ ଯାଇକି ଦେଖିଲି ସେ କାନ ଗୁଡ଼ା ଏଡ଼େ ବଡ଼ ହେଇଛି, ସେ କାନଟା ବି ଜଏଣ୍ଟ ହେଇଛି ସବୁ। ଆଉ ଭାଇ ମୂଷା ଧର ଆଧା ହାଇଟ୍ ଠାରୁ ଅଧିକ ଥିଲା। ସୋ ଦେଖିକି ଠାକୁରଙ୍କୁ ନମସ୍କାର କଲୁ। ସୋ ମୂଷା ଭାଇ ବିଶ୍ୱାସ କରନ୍ତୁନି, ଆମ ହଷ୍ଟେଲ ମୂର୍ତ୍ତି ଠାରୁ ବି ମୂଷାଟା ବଡ଼ ଥିଲା। ସୋ ତାପରେ ସେଠି ମାନେ ବହୁତ ସାରା ଲୋକ ଥିଲେ, ଲୋକବାକୁ ମୁଁ ଦେଖିଲୁ, ଆମେ ଦୁଇ ଜଣ ଟିକେ ଫଟୋ ଫଟୋ ଉଠେଇଲୁ। ସୋ ଉଠେଇ ସାରିକି ଆମେ ଦେଖିଲୁ ସେ ସାଇଡ଼୍ରେ ଚାରୁବର୍ଣ୍ଣ ଦିଆଯାଉଥିଲା। ସୋ ମୋତେ ଟିକେ ଖାଇବା ପାଇଁ ଇଚ୍ଛା ହେଲା କେମିତି କ'ଣ ଟେଷ୍ଟ ଥାଏ। ସୋ ଫାଷ୍ଟ ବାଇଟ୍ ନେଲି, ବହୁତ ହି ବଢ଼ିଆ ଥିଲା, ଘିଅ ସହିତ ଭାତ ଆଉ ତା ସହିତ ଟିକେ କାଜୁ ଫାଜୁ ପକେଇକି କରୁଥିଲେ, ମସ୍ତ ଟେଷ୍ଟ ଥିଲା। ବିଶେଷ କରନ୍ତୁନି ମୁଁ ଫାଷ୍ଟ ଟାଇମ୍ ପାଇଁ ଖାଇଲି। ଆପଣମାନେ ଯଦି ଖାଇଛନ୍ତି କମେଣ୍ଟ କରିକି ଝାବିଲେ ବତେଇବେ। ସୋ ଆପଣମାନେ ଏଇ ଜାଗାକୁ ଯଦି ବୁଲିବା ପାଇଁ ଯାଇଛନ୍ତି ବି କମେଣ୍ଟ କରିକି ବତେଇବେ। ସୋ କାଲି ଆଡ଼କୁ ଏଠି ବୋଧେ ମେଲୋଡ଼ି ହେବ, ଆଜି ତ ହେଉନି, ଆମ ମନ ଦୁଃଖ ହେଇଗଲା, ଆମେ ଦେଖିପାରିବୁନୁ। ସୋ ଦୂରରୁ ଦେଖିଲା ବେଳକୁ ଗୋଟେ ଜାଗାରେ ଲୋକମାନଙ୍କର ଅଗଲା ପ୍ରକାର ଭିଡ଼ ହୋଇଛି। ସୋ ଆମେ ଦୁଇ ଜଣ ମାଡ଼ିଗଲୁ ତା ପାଖକୁ, ଯାଇ ଦେଖିଲା ବେଳକୁ ଆରେ ଭାଇ କ'ଣ ହେଇଛି, ଆରେ ଏଠି ମଥୁରା କେକ୍ ଆଉ ଲଙ୍କା ଚପ ବିକ୍ରି ହେଉଛି ଖାଇବା ଜିନିଷ। ସୋ ଗଣେଶ ପୂଜାରେ ବିନା ବୟସଣ ଦୋକାନରେ ଯାହା ବି ହେଲେ ଭିଡ଼ ହେବ। ସୋ ଆମେ ବି ଟିକେ ଖାଇବା ପାଇଁ ଇଚ୍ଛା ହେଲା, ଆମେ ତ ଖାଉଟି ଲୋକ ଦେଖିକି ଲୋଭ ସମ୍ଭାଳି ହେଲାଣି। ସୋ ବର୍ଷା ଫାଗକୁ ଟିକେ ଗରମା ଗରମ ଲଙ୍କା ଚପ। ସୋ ଭାରି ବାହାରୁ ବାହାରୁ ସବୁ ଲୋକ ପଇସା ତ ବଢ଼େଇଦେଲେ। ସୋ ରାଧାବାବୁ ତାଙ୍କର ଭିତରେ ବସିକି କଳା କୌଶଳ ଲଗେଇ 20 ଟଙ୍କାର ଲଙ୍କା ଚପ ଧରିକି ପଳେଇ ଆସିଲେ। ସୋ ଭାଇ ତାଙ୍କର ଲଙ୍କା ଚପ ଉପରେ ମିଠା ଚଟଣି ଟିକେ ପକେଇ ଦେଇଥିଲେ ଆଉ ରାଗ ଚଟଣି, ତାକୁ ଲଗେଇ ଖାଇଲା ପରେ ଯେଉଁ ଟେଷ୍ଟ, ବର୍ଷା ବାବୁକୁ ପୁରା ଜମିଗଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ବି ଭୁଲିବନି। ଟାଡ଼ା।